Welcome to KPS Study Tutorial. ରଚନା ଜଳ ସଙ୍କଟ ଓ ତାର ପ୍ରତିକାର। ଉପକ୍ରମ। କୁହାଯାଏ, ଜଳ ହିଁ ଜୀବନ। ଜଳ ବିନା ଏ ଜୀବଜଗତ ତିଷ୍ଠିବା ସମ୍ଭବ ନୁହେଁ। ତେଣୁ ଜଳ ଭଳି ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦକୁ ସଦୁପଯୋଗ କରି ତାର ସଂରକ୍ଷଣ କରିବା ଆମ ପାଇଁ ଅପରିହାର୍ଯ୍ୟ। ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରଚୁର ଜଳ ସମ୍ପଦ ଜୀବଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଲେ ମଧ୍ୟ ମଣିଷ ଏହି ଜଳକୁ ଦୁରୁପଯୋଗ କରିଆସୁଛି। ସେ ଏଥିରେ ଅଳିଆ ଆବର୍ଜନା ଓ ବିଷାକ୍ତ ପଦାର୍ଥ ମିଶାଇ ପାନୀୟ ଜଳକୁ ଦୂଷିତ କରୁଛି, ଯାହାଫଳରେ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ ସାରା ପୃଥିବୀରେ ଦେଖାଦେଇଛି। ତା ଛଡ଼ା ଭୂତଳ ଜଳର ପରିମାଣ ଅତିମାତ୍ରାରେ କମିଯିବାକୁ ବସିଲାଣି। ବର୍ତ୍ତମାନ ଜଳ ସଙ୍କଟ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଏକ ବ୍ୟାପକ ସମସ୍ୟା ରୂପେ ଦେଖାଦେଇଛି। ଏହାର କାରଣଗୁଡ଼ିକ ନିମ୍ନରେ ପ୍ରକାଶ କରାଗଲା। ଭୂତଳ ଜଳ କମିଯିବା। ଦେଶରେ ପ୍ରାୟ 60% ଲୋକ ଭୂତଳ ଜଳ ଉପରେ ନିର୍ଭର କରନ୍ତି। ମାତ୍ର ଦେଖାଯାଉଛି, ପ୍ରତିବର୍ଷ ଭୂତଳ ଜଳ 1 ମିଟର ନିମ୍ନଗାମୀ ହେଉଛି, ଯାହା ଦେଶ ପାଇଁ ଏକ ବଡ଼ ସମସ୍ୟା। ଠିକ୍ ସମୟରେ ବର୍ଷା ନ ହେବା, ବର୍ଷା ଜଳର ଉଚିତ ସଂରକ୍ଷଣ ନ କରିବା ତଥା ପୃଥିବୀର ତାପମାତ୍ରା ବା ଗ୍ଲୋବାଲ ୱାର୍ମିଂ ବଢ଼ିବା ଇତ୍ୟାଦି ଭୂତଳ ଜଳ କମିବାର ମୁଖ୍ୟ କାରଣ। ପରିବେଶ ପ୍ରଦୂଷଣ। ପରିବେଶକୁ ସ୍ୱଚ୍ଛ ତଥା ସୁରକ୍ଷା ନ ରଖିବା ମଧ୍ୟ ଜଳ ସଙ୍କଟର ଏକ ପ୍ରମୁଖ କାରଣ। ଆମେ ପ୍ରତିଦିନ ବ୍ୟବହାର କରୁଥିବା ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର କଲାପରେ ଏଣେତେଣେ ଫିଙ୍ଗି ଦେଉଛୁ। ମାଟି ଉପରି ସ୍ତରରେ ପଡ଼ି ରହିଥିବା ପଲିଥିନ୍, ପ୍ଲାଷ୍ଟିକ୍ ମଧ୍ୟ ଦେଇ ବର୍ଷାଜଳ ବା ବହିଯାଉଥିବା ଜଳ ମାଟିକୁ ଭେଦ କରି ପାରେନାହିଁ। ଏହା ଏକ ରାସାୟନିକ ଦ୍ରବ୍ୟ ହୋଇଥିବାରୁ ମୃତ୍ତିକା ନଷ୍ଟ କରିବା ସହିତ ଜଳକୁ ମଧ୍ୟ ମାଟିରେ ଭେଦ କରିବାକୁ ଦେଇନଥାଏ। ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି। ଦ୍ରୁତ ଗତିରେ ଜନସଂଖ୍ୟା ବୃଦ୍ଧି କାରଣରୁ ବାସଗୃହ ଏବଂ ଶିଳ୍ପ କାରଖାନା ବୃଦ୍ଧି ପାଉଛି, ଯାହାଫଳରେ ଚାରଣଭୂମି ଓ ଜଙ୍ଗଲ ହ୍ରାସ ଘଟୁଛି। ଜଙ୍ଗଲ ହ୍ରାସ ଘଟିବା ଫଳରେ ବର୍ଷାର ଅନିୟମିତତା ଦେଖାଦେଉଛି। ବୃଷ୍ଟିପାତ କମିଯିବା ଫଳରେ ଜଳ ସଙ୍କଟ ଦେଖାଯାଉଛି। ଜଳର ଦୁରୁପଯୋଗ। ଦୈନନ୍ଦିନ ଜୀବନରେ ଆବଶ୍ୟକତା ଠାରୁ ଆମେ ଅଧିକ ଜଳ ବ୍ୟୟ କରିଥାଉ। ଘରେ ବ୍ୟବହାର କରୁଥିବା ଟ୍ୟାପକୁ ମନ ଇଚ୍ଛା ଖୋଲି ଦେଇଥାଉ। ସଡ଼କମାନଙ୍କରେ ସରକାର ତରଫରୁ ଯୋଗାଇ ଦିଆଯାଇଥିବା ପାନୀୟ ଜଳର ଟ୍ୟାପଗୁଡ଼ିକ ମଧ୍ୟ ଅନବରତ ଖୋଲା ରହିଥାଏ, ଯାହାଫଳରେ ପାନୀୟ ଜଳଗୁଡ଼ିକ ଅଯଥାରେ ବହିଯାଏ। ପାହାଡ଼ିଆ ଅଞ୍ଚଳମାନଙ୍କରେ ଲୋକମାନେ ପାଣି ଟୋପେ ପାଇଁ 2 କିମି ବାଟ ଅତିକ୍ରମ କରିଥାନ୍ତି। ସ୍ଥାନେ ସ୍ଥାନେ ନଦୀମାନଙ୍କରେ ଚୁଆ ଖୋଳି ଅଳ୍ପ ଅଳ୍ପ ପାଣିରେ ସେମାନଙ୍କର ଗୁଜୁରାଣ ମେଣ୍ଟାଇଥାନ୍ତି। ତେଣୁ ଦେଶରେ ପାଣିକୁ ଅଯଥାରେ ବିନିଯୋଗ କରିବା ଭବିଷ୍ୟତ ପାଇଁ ଜଳ ସଙ୍କଟର କାରଣ ହେବ ନିଶ୍ଚୟ। ଛୋଟ ଛୋଟ ନଦୀ ଶୁଖିଯିବା। କେତେକ ସ୍ଥାନରେ ଦେଖାଯାଉଛି, ଛୋଟ ଛୋଟ ନଦୀଗୁଡ଼ିକ ପୋତି ହୋଇ ଶୁଖିଯାଉଛି, ଯାହାଫଳରେ ବଡ଼ ନଦୀର ପ୍ରବାହ ଧାରା କମିଯାଉଛି, ଭୂତଳ ଜଳ ମଧ୍ୟ କମିଯାଉଛି। ପ୍ରକୃତରେ ଦେଖିବାକୁ ଗଲେ ଭାରତର ବୁନ୍ଦେଲଖଣ୍ଡରେ ଜଳ ସଙ୍କଟ ଭୟଙ୍କର ରୂପ ନେଇଛି। ଏହା କେବଳ ବୁନ୍ଦେଲଖଣ୍ଡରେ ନୁହେଁ, ଅନ୍ୟ ଅଞ୍ଚଳରେ ମଧ୍ୟ ଧୀରେ ଧୀରେ ତାର କାୟା ବିସ୍ତାର କରୁଛି। ଆକଳନରୁ ଜଣାଯାଇଛି ଯେ ମାତ୍ର 3% ପିଇବା ଜଳ ଗଚ୍ଛିତ ରହିଛି, ଯାହା ଭବିଷ୍ୟତ ସମାଜ ପାଇଁ ଭୟଙ୍କର ବିପଦ ଡାକି ଆଣିବାର ସୂଚନା ଦେଉଛି। ଗବେଷକମାନେ ମତ ଦିଅନ୍ତି, ଯଦି ଭବିଷ୍ୟତରେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ତାର ପ୍ରମୁଖ କାରଣ ହେବ ଏହି ଜଳ ସଙ୍କଟ। ତେଣୁ ବେଳୁ ହିଁ ସାବଧାନ ନ୍ୟାୟରେ ଏଥିପାଇଁ ସମସ୍ତ ମାନବ ସମାଜ ସଚେତନ ହେବା ଆବଶ୍ୟକ। ଜଳ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ସବୁଜ ବଳୟ ସୃଷ୍ଟି କରି, ଅର୍ଥାତ୍ ନୂତନ ବୃକ୍ଷ ରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ନଦୀକୁ ନଦୀ ଯୋଡ଼ିବା, ଗାଁର ପୁଷ୍କରିଣୀ, ଜଳାଶୟ, କୂପମାନଙ୍କର ପୁନରୁଦ୍ଧାର କରିବା, ବର୍ଷା ଜଳକୁ ସଂରକ୍ଷଣ କରି ରଖିବା, ପରିବେଶ ସ୍ୱଚ୍ଛ ତଥା ପ୍ଲାଷ୍ଟିକ୍ ମୁକ୍ତ କରିବା ଇତ୍ୟାଦି ପଦକ୍ଷେପ ଗ୍ରହଣ କରିବା ଉଚିତ। ଜଳ ହିଁ ଜୀବନ ଜାଣିଥା ଭାଇ, ଜଳ ସରିଗଲେ ଜୀବନ ଖାଇ, ସେଇଥିପାଇଁ ଜଳ ଅପଚୟ କରିବା ନାହିଁ। Please like, share and subscribe my channel.